ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମୋ ରୋଷେଇ ଘରକୁ। ଆଜି ମୁଁ ଆପଣମାନଙ୍କ ଲାଗି ଚିକେନ୍ର ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ଚିକେନ୍ କରି। ସେ ପୁଣି ବହୁତ କମ୍ ଟାଇମ୍ରେ ପ୍ରେସର୍ କୁକର୍ରେ କେମିତି କରିବି ଏହି ରେସିପିଟି, ଚାଲନ୍ତୁ ଦେଖିବା। ଏହାର ପୁରା ଟିପ୍ସ ସହ ଆଉ ଟ୍ରିକ୍ ସହ ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଏହା ପୂର୍ବରୁ ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କେଜିର ଚିକେନକୁ ଭଲ ଭାବେ ଧୋଇକି ଗୋଟେ ଚାମଚ ଭିନେଗାର ଦେଇକି ତାକୁ ଆଉ ଦୁଇଥର ଭଲ ଭାବେ ଧୋଇକି ରଖିଛି। ତାପରେ ମୁଁ ଏହାକୁ ମ୍ୟାରିନେଟ୍ କରି ରଖିଛି। ଏଥିରୁ ଭଲ ଭାବେ ପାଣି ପୁରା ବାହାର କରିଦେବେ। ତାପରେ ସେଥିରେ ଗୋଟେ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ଆଉ ଗୋଟେ ଫାଳ ଲେମ୍ବୁ ଦେଇକି ମ୍ୟାରିନେଟ୍ କରି ଗୋଟେ ହାଫ୍ ଆନ୍ ଆୱାର ରଖିଦେବେ। ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି ଆଉ ତାକୁ ଗ୍ୟାସ୍ ଅନ୍ କରିକି ବସେଇଲି। ପ୍ରେସର୍ କୁକର୍ ଭଲ ଭାବେ ଗରମ ହେଲା ପରେ ମୁଁ ସେଥିରେ କିଛି ରିଫାଇନ୍ ଅଏଲ୍ ଦେଇଦେଲି। ଆପଣ ଯେଉଁ ଅନୁସାରେ ଅଏଲ୍ ଖାଉଥିବେ, ସେଇ କ୍ୱାଣ୍ଟିଟିର ଅଏଲ୍ ଦେବେ। ଆଉ ସେଥିରେ ମୁଁ କିଛି ଗୋଟା ମସଲା ଦେଲି। ତାପରେ ମୁଁ ଯେଉଁ ସବୁ ମସଲା ପେଷ୍ଟ କରି ରଖିଥିଲି, ତାକୁ ଦେଇଦେଲି। ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଲି। ଆଉ ବର୍ତ୍ତମାନ ମୁଁ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଚିଲି ପାଉଡ଼ର ଗୋଟେ ଚାମଚ ସବୁ ଦେଇଦେଲି। 2 ଚାମଚ ଚିଲି ପାଉଡ଼ର, ଧନିଆ ପାଉଡ଼ର 2 ଚାମଚ। ବର୍ତ୍ତମାନ ଦେଖନ୍ତୁ, ମୁଁ ଚିକେନ୍ ମସଲା ବି 2 ଚାମଚ ଦେଇଦେଲି। ତାପରେ ଗରମ ମସଲା ଗୋଟେ ଚାମଚ ଦେଲି। ବର୍ତ୍ତମାନ ଲୁଣ ଦେଲି ସ୍ୱାଦ ଅନୁସାରେ। ଚିକେନ୍ ମ୍ୟାରିନେଟ୍ କରିଥିଲା ବେଳେ ବି ମୁଁ ଲୁଣ ଦେଇଛି, ସେଇ ଅନୁସାରେ ଦେଖି ଲୁଣ ଦେବେ। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ବର୍ତ୍ତମାନ ଏହାକୁ ଭଲ ଭାବେ କଷି ନେବା। ଆଉ ଯେଉଁ ମସଲା ମୁଁ ପେଷ୍ଟଟା ଦେଲି, ସେଥିରେ ମୁଁ କ'ଣ କ'ଣ ନେଇଛି? ଟମାଟୋ, ଗୋଟେ ଟମାଟୋ, 4ଟି ପିଆଜ ଆଉ 2ଟି ରସୁଣ, ଖଣ୍ଡେ ଅଦା ନେଇକି, ଆଉ 2ଟି ଡାଲଚିନି, 2ଟି ଅଳେଇଚ, ଖଣ୍ଡେ ଡାଲଚିନି, ଏସବୁ ନେଇକି ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ମୁଁ ଗୋଟେ ଚାମଚ ଚିନି ମଧ୍ୟ ସେଥିରେ ଦେଲି ଆଉ ଭୃସଙ୍ଗ ପତ୍ର କିଛି ଦେଲି। ଭୃସଙ୍ଗ ପତ୍ରର ଫ୍ଲେଭରଟା ବହୁତ ଟେଷ୍ଟ ଆଣିଥାଏ। ଏହାକୁ ମସଲାକୁ ବର୍ତ୍ତମାନ ମୁଁ ଭଲ ଭାବେ ପୁରା କଷି ନେଲି। ଏଥିରେ ମୁଁ ଧନିଆ ପତ୍ର କିଛି ଦେଲି ଆଉ କିଛି ରଖିଲି ଲାଷ୍ଟରେ ଦେବାକୁ। ସେ ମସଲାରେ ଅଳ୍ପ ଧନିଆ ପତ୍ର ଦେଇକି କଷିଲେ ବହୁତ ଟେଷ୍ଟ ଲାଗେ ମସଲାଟା। ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲ ଭାବେ ମସଲାରେ ଧନିଆ ପତ୍ର କଷି ଦେଉଛି। ହଁ, ମୁଁ ଲେମ୍ବୁ ଫାଳେ ଯେଉଁଟା ମୁଁ କହିଲି ମ୍ୟାରିନେଟ୍ ବେଳେ ଦେବାକୁ, ସେଇଟା ମୁଁ ଭୁଲି ଯାଇଥିଲି। ବର୍ତ୍ତମାନ ମୁଁ ମସଲାରେ ଦେଇଦେଲି। ବର୍ତ୍ତମାନ ମୁଁ ସେଥିରେ ଟମାଟୋ ଆଉ ଫାଳେ ରଖିଥିଲି ଏକ୍ସଟ୍ରା, ସେଇଟାକୁ ମୁଁ କାଟିକି ଦେଇଦେଲି। ମସଲାରେ ଗୋଟେ ବାଟିକି ଦେଇଥିଲି, ସେଥିପାଇଁ ଟମାଟୋ ଫାଳେ ଦେଇଦେଲି। ତାପରେ ମୁଁ ଭଲ ଭାବେ ଆଉଥରେ ଗୋଳେଇ ନେଉଛି। ବର୍ତ୍ତମାନ ଦେଖନ୍ତୁ, ମସଲା ବି ମୋର ପୁରା ହୋଇଗଲାଣି, ତେଲ ବି ଛାଡ଼ିଲାଣି। ଆଉ ଏଥିରେ ମୁଁ ଏବେ ଏବେ ମୋର ମସଲା ପୁରା ରେଡ଼ି ହୋଇଗଲାଣି। ଆଉ ସେଥିରେ ମୁଁ ଚିକେନକୁ, ଯେଉଁ ଚିକେନ ମୁଁ ମ୍ୟାରିନେଟ୍ କରି ରଖିଥିଲି, ସେଇଟାକୁ ଏବେ ମୁଁ ଦେଇଦେଲି। ଆଉ ଭଲ ଭାବେ ଗୋଳେଇକି ମୁଁ 15 ମିନିଟ୍ ଲିଡ଼୍ ଘୋଡ଼େଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚିକେନ ସବୁ ଦେଇଦେଲି। ଏବେ ଏବେ ମୁଁ ଚିକେନକୁ ଭଲ ଭାବେ କଷି ଦେଉଛି ମସଲା ସହିତ। ତାପରେ ଦେଖନ୍ତୁ, ମୁଁ 15 ମିନିଟ୍ ଘୋଡ଼େଇ ଦେବି ଏହାକୁ। ଏହା ଟିକେ ଭଲ ଭାବେ ସିଝିଗଲା ପରେ ମୁଁ ସେଥିରେ ଆଳୁ ଗୋଟେ ଭାଜିକି ରଖିଥିଲି, ଦେଇଦେଲି। ମିନିଟ୍ ପାଇଁ ଲିଡ଼୍ ଘୋଡ଼େଇ ଦେଲି। ତାପରେ ଦେଖନ୍ତୁ, ଚିକେନ୍ ଟିକେ ସିଝିଗଲା ପରେ ଲିଡ଼୍ କାଢ଼ିକି ଦେଖୁଛି ତରକାରୀଟା କେମିତି ହେଇଛି। ମସଲା ସହିତ ଆମର ଚିକେନ୍ ପୁରା ଭଲ ଭାବେ କଷି ଆସିଲାଣି, ତେଲ ମଧ୍ୟ ଛାଡ଼ିଗଲାଣି। ଏହି ଟାଇମ୍ରେ ମୁଁ ଗରମ ପାଣି ସେଥିରେ ଦେଲି। ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ସେଇ ଅନୁସାରେ ପାଣି ଦେବେ। ବର୍ତ୍ତମାନ ମୁଁ ଲିଡ଼୍ ଦେଇ 2ଟି ହୁଇସିଲ୍ ଆସିବା ଯାଏ ୱେଟ୍ କରିବି। ଲିଡ଼୍ କଭର୍ ମୁଁ ବନ୍ଦ କରିଦେବି ବର୍ତ୍ତମାନ। ଦୁଇଟି ହୁଇସିଲ୍ ପରେ ମୁଁ ପ୍ରେସର୍ ଖୋଲିକି ଦେଖିବି, ତରକାରୀଟି ମୋର ପୁରା ବଢ଼ିଆ ସେ ସିଝି ଯାଇଛି ଆଉ କଲର୍ ମଧ୍ୟ ଦେଖିବେ କେମିତି ହେଇଛି। ତାପରେ ମୁଁ ଧନିଆ ପତ୍ର ଆଉ ଗରମ ମସଲା ଦେଇ ଗରମ ଗରମ ସର୍ଭ କରିବେ ଆଉ ଖାଇକି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି କହିବେ କେମିତି ହୋଇଛି ମୋର ଏଇ ଚିକେନ୍ କରି ରେସିପିଟି। ଆଉ ଏହା ବହୁତ ସହଜ ଆଉ ସରଳ ପ୍ରୋସେସ୍ରେ ହୋଇଛି। ରହୁଛି, ବାଏ, ଜୟ ଜଗନ୍ନାଥ।